ଆସନ୍ତୁ ଆଜି ଆମେ ବନେଇବା ସେଜୱାନି ଫ୍ରାଏଡ଼୍ ରାଇସ୍ ରେସିପି। ତ ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆମେ ଏବେ ଆମ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ତ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ ଜାଗାରେ ଅଳ୍ପ କିଛି ପାଣି ନେଇଛି। ଏବେ ମୁଁ ସେଥିରେ ଅଳ୍ପ କିଛି ଲୁଣ ପକାଉଛି। ଏବେ ମୁଁ ସେଥିରେ ଅଳ୍ପ କିଛି ଚିନି ପକାଉଛି ଏବଂ ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେଉଛି। ତ ପ୍ରଥମେ ଆମେ ଏବେ ତାକୁ ଚାଉଳ ଧୋଇକି ପକାଇ ନେବା, ଯାହାକି ଆମର ବାସୁମତୀ ଚାଉଳ, ତାକୁ ମୁଁ ଏଠି ନେଇଛି। ତାକୁ ଧୋଇକି ଆମେ ଭଲ ଭାବରେ ଚାଉଳକୁ ପକାଇବା ଏବଂ ତାକୁ ଆମେ ଭାତ ହେବାକୁ ଦେବା। ତ ଦେଖନ୍ତୁ ଏଠି ଆମର କେତେ ଭଲ ଭାବରେ ଦେଖନ୍ତୁ ଭାତ ହୋଇଯାଇଛି। ଏବେ ଆମେ ତାକୁ ଛାଣି ନେବା। ତ ଏଠି ଦେଖନ୍ତୁ ମୁଁ ସେଜୱାନି ଫ୍ରାଏଡ଼୍ ରାଇସ୍ ପାଇଁ ଜିନିଷ ନେଇଛି। ତ ଏଠି ମୁଁ ଦେଖନ୍ତୁ ପ୍ରଥମେ କଟା ଯାଇଥିବା ପିଆଜ ନେଇଛି ଏବଂ କ୍ୟାପ୍ସିକମ୍, ଗ୍ରୀନ୍ ଆଉ ରେଡ଼୍ ଏବଂ ରସୁଣ, ସେଜୱାନି ଚଟନି ଏବଂ ଭାତ ଏବଂ ଏଠି ନେଇଛି ସୁଇଟ୍ କର୍ଣ୍ଣ। ତ ଏଠି ଦେଖନ୍ତୁ ମୁଁ ତେଲ ଗରମ କରି ନେଇଛି। ଦେଖନ୍ତୁ ଏଠି ଆମ ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ସେଥିରେ କିଛି ଜିରା ପକାଇବା ଏବଂ କଟା ଯାଇଥିବା କଞ୍ଚା ଲଙ୍କା ମୁଁ ଏଠି ଗୋଟେ ନେଇଛି ଏବଂ କଟା ଯାଇଥିବା ରସୁଣ କିଛି ନେଇଛି। ତାକୁ ପକାଇ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ କଟା ଯାଇଥିବା ପିଆଜ ପକାଇବା। ତାକୁ ଆମେ କିଛି ସମୟ ଭାଜି ନେବା। ଏବେ ଆମେ ଏଥିରେ କଟା ଯାଇଥିବା କ୍ୟାପ୍ସିକମ୍ ପକାଇବା। ତାକୁ ଏମିତି କିଛି ସମୟ ଭାଜି ନେବା। ଦେଖନ୍ତୁ ଆମେ ଏଇଭଳି କିଛି ସମୟ ତାକୁ ହବାକୁ ଦେବା। ଦେଖନ୍ତୁ ତାପରେ ଆମେ ଏବେ ସେଥିରେ ଆମର ସୁଇଟ୍ କର୍ଣ୍ଣ ପକାଇବା। ଏଥିରେ ମୁଁ କଞ୍ଚା ସୁଇଟ୍ କର୍ଣ୍ଣ ୟୁଜ୍ କରିଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ କିଛି ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ସେଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇ ନାହୁଁ, ଆପଣମାନେ ଚାହିଁବେ ତ ପକାଇ ପାରିବେ। ଏବେ ତାକୁ ଆମେ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ ଏଠି ଆମର 2ରୁ 3 ମିନିଟ୍ ହୋଇଗଲା। ଆମର ଏବେ ସବୁ ପନିପରିବା ସିଝି ଯାଇଛି। ଏବେ ଆମେ ପିଆଜର ପତ୍ର ଅଳ୍ପ କିଛି ପକାଇବା। ତାକୁ ପକାଇ ଆମେ ଭଲ ଭାବରେ ଆଉ 1 ମିନିଟ୍ ଏମିତି ଭାଜି ନେବା। ଦେଖନ୍ତୁ ଇଏ ଆମର ଭଲ ଭାବରେ ହୋଇ ଆସିଲାଣି, ଦେଖିପାରୁଛନ୍ତି। ଏବେ ଆମେ ସେଥିରେ ମାର୍କେଟରେ ମିଳୁଥିବା ସେଜୱାନି ଚଟନି ଆମେ ସେଥିରୁ 1.5 ଚାମଚ, ବଡ଼ 1.5 ଚାମଚ ପକାଇବା। ଦେଖନ୍ତୁ ତାପରେ ଆମେ ତାକୁ ଭଲ ଭାବରେ ଅଳ୍ପ କିଛି ପାଣି ଦେଇ ମିଶାଇ ନେବା। ଏଠି ଆମେ ବେଶୀ ପାଣି ନେବାନି, ବହୁତ କମ୍ ପାଣି ୟୁଜ୍ କରିବା। ଏବେ ତାକୁ ଭଲ ଭାବରେ ଆମେ ପରିବା ସହ ମିଶାଇ ନେବା। ଦେଖନ୍ତୁ ଏବେ ଆମ ପାଣି ଟିକିଏ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ଚାଉଳକୁ ପକାଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଏଇଭଳି ତାକୁ ଆମେ ଭଲ ଭାବରେ ମିଶାଇ ନେବା ହାଇ ଫ୍ଲେମ୍ରେ ରଖି। ଏବେ ଆମେ ସେଥିରେ ଧନିଆ ପତ୍ର କଟା ଯାଇଥିବା ପକାଇ ନେବା। ଆମ ଭାତ ଏବଂ ପରିବାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ ଏଇଭଳି ଆମେ ତାକୁ ଭଲ ଭାବରେ ସବୁ ମିଶାଇ ନେବା। ଏଠି ଦେଖନ୍ତୁ ପ୍ରସ୍ତୁତ ଏବେ ହୋଇଗଲା ଆମର ସେଜୱାନି ଫ୍ରାଏଡ଼୍ ରାଇସ୍ ରେସିପି। ତ ଏବେ ଆମେ ତାକୁ ଗୋଟେ ଜାଗାକୁ ବାଢ଼ି ପ୍ରସ୍ତୁତ କରିନେବା। ଦେଖନ୍ତୁ ଏଠି ଆମ ସେଜୱାନି ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।